ଗୋଟେ କଥା କହିବି ଭାଇ, ନାରୀ ଭଳି ପୁରୁଷ ପାଖରେ କୌଣସି ବାପ ଘର ନଥାଏ ନା ଏମିତି କିଛି ଅଗଣା ଥାଏ ଯୋଉଠି ସେ ଯାଇପାରିବ, ନା ଏମିତି କିଏ ଥାଏ ଯେ ତା ମୁଣ୍ଡରେ ହାତ ବୁଲେଇ କହିବ ଥକି ଯାଇଛୁ ନା, ଯା ଟିକେ ରେଷ୍ଟ ନେଇଯା। ସେ ନିରନ୍ତର ଚାଲୁଥାଏ, ଗୋଟେ ପୁଅ ହୋଇ, ଗୋଟେ ସ୍ୱାମୀ ହେଇ, ଆଉ ଗୋଟେ ବାପା ହୋଇ, ଥକିବା ଜାଣେ ନାହିଁ। ସେମିତି ନିରନ୍ତର ଚାଲୁଥାଏ, ନିଜ କର୍ତ୍ତବ୍ୟ ବହୁଥାଏ, କାନ୍ଧରେ ଦାୟିତ୍ୱର ବୋଝ ନେଇ ଚାଲିଥାଏ। ନା ରେଷ୍ଟ ନେଇଥାଏ, ନା ରେଷ୍ଟ ନେବା ତାକୁ ଜଣାଥାଏ, ନା ସେ କାହାକୁ ନିଜ ଦୁଃଖ କହିପାରେ ନା ସହିପାରେ। ଗୋଟେ ପୁରୁଷର ଏହା ହିଁ ସବୁଠୁ ବଡ଼ ବିଡ଼ମ୍ବନା ଥାଏ। ଆକ୍ଚୁଆଲି ଗୋଟେ ପୁରୁଷ ମନରେ ବହୁତ କିଛି ଦୁଃଖ ଥାଏ। କାହିଁକି ନା ଗୋଟେ କଥା କହିବି ଭାଇ, ଆକ୍ଚୁଆଲି ଗୋଟେ ପୁରୁଷକୁ କିଏ କେବେ ଏ ଦୁନିଆରେ ଭଲ ପାଆନ୍ତିନି। ଭଲ ପାଆନ୍ତି ତାକୁ, ତା ପାଖରେ, ସେ ପୁରୁଷ ପାଖରେ ତା ଯୋଗ୍ୟତା ଥିବା ଦରକାର, ଆଉ ତାର ସଫଳତା ଥିବା ଦରକାର, ଆଉ ତା ପାଖରେ ଭିଟାମିନ୍ ଏମ୍ ଥିବା ଦରକାର। ମାନେ ଯାହା ପାଖେ ଯୋଗ୍ୟତା, ଯାହା ପାଖେ ସଫଳତା, ଆଉ ଯାହା ପାଖରେ ପ୍ରଚୁର ପଇସା ଥାଏ ନା, ସେ ପୁରୁଷ ସବୁଠୁ ଭଲ ସ୍ୱାମୀ, ଭଲ ପୁଅ ଆଉ ଭଲ ବାପା ହେଇଥାଏ। ରାଇଟ୍। ଛାଡ଼, ସେ ପୁରୁଷ ଆମେ ହେଇପାରିବା କି ନାହିଁ ଜଣା ନାହିଁ, ଚେଷ୍ଟା କରିବା।